ସମ୍ବିତ ବାବୁ ମତେ ବି କଥା ବି କହିଲେ ଯେ ତମକୁ ମାନହାନି ମକଦ୍ଦମା କରିଦେବୁ। କୋଉ ବାବଦରେ ମାନହାନି ମକଦ୍ଦମା କରିଦେବେ? ଏଇ ନ୍ୟାୟ ମାଗିବାକୁ ଯାଇକି ମାନହାନି ମକଦ୍ଦମା କରିଦେବେ? ଇଏ କେମିତିକା ସରକାର? କାହିଁକି ଶୋଇଛନ୍ତି ଇଏ ସରକାର? କାହିଁକି ମୋ ଦେଢ଼ ସୁରକୁ ମାରିଦେଲେ? କାହିଁକି ନ୍ୟାୟ ଦଉନାହାନ୍ତି ଆମକୁ? ମୋ କେସକୁ ସିବିଆଇ ନଉ, ଇଏ ପାରିବେନି। ସିବିଆଇ ନଉ, ସିବିଆଇ ଆଣିକରି ତରିକୁନ୍ଦ ଇମ୍ରାନ ଖାଁକୁ, ତା ଠୁ କଥା ବାହାର କରୁ, କେସ ଫାଇନାଲ। ଉଲ୍ଲାସ ଜେନା ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛନ୍ତି ବିଜେଡି ବିଧାୟକ ସମ୍ବିତ ରାଉତରାୟ। କ୍ରାଇମବ୍ରାଞ୍ଚ ପାରୁନି, ତଦନ୍ତ କରୁ ସିବିଆଇ। ଦାମଙ୍କ ପରେ ଅପରାଧୀଙ୍କ ସୁରକ୍ଷାରେ ସମ୍ବିତ। ସମ୍ବିତ ଓ ଦାମୋଦର ରାଉତରାୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପାଞ୍ଚ ବର୍ଷ ହେଲା ଖୁଲମଖୁଲା ବୁଲୁଛନ୍ତି ଅପରାଧୀ, ଏପରିକି ଉଲ୍ଲାସଙ୍କ ମା ସଞ୍ଜୟ ସ୍ୱାଇଁ, ମନୋଜ ମଲ୍ଲିକ ଓ ଇମ୍ରାନ ଖାନ୍ଙ୍କ ନାଁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ପଚରାଉଚରା କରୁନି ପୋଲିସ। ଆଉ ସବୁଠୁ ବଡ଼ ଅଭିଯୋଗ, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ଶାସକ ବିଜେଡି ଦଳର ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ ବାବୁ ଯଦି ସହଯୋଗ କରିଥାନ୍ତେ ହୁଏତ ଆସାମୀ ଧରା ପଡ଼ିଥାନ୍ତା। ସେ ତ ଆସାମୀମାନଙ୍କୁ ରଖିଛନ୍ତି, ତାଙ୍କର ତାଙ୍କ ପାଖରେ ଆସାମୀମାନଙ୍କୁ ରଖିକି ତ ଏସବୁ ନାଟ କରୁଛନ୍ତି। ଦାମ ବାବୁ ଯେତେବେଳେ ସେତେବେଳେ କିଛି ବୁଝିପାରିନଥିଲେ, ଆଜି ତାଙ୍କ ପୁଅ ଯେତେବେଳେ ଆସୁଛନ୍ତି ସିଏ କ'ଣ ଟିକେ ବୁଝିପାରିବେ? ଆଉ କିଛି ବୁଝିପାରିବେନି। କିନ୍ତୁ ଆମେ ଜାଣିଛୁ ଭଲ ଭାବରେ ଯେ ଦାମ ବାବୁଙ୍କ ପୁଅ ସେସବୁ ଘଣ୍ଟ ଗୋଡ଼େଇକି ରଖିଛନ୍ତି। ମୁଁ କହୁଛି, କହିବି, ସେ ନିହାତି ଘଣ୍ଟ ଗୋଡ଼େଇକି ରଖିଛନ୍ତି। ସେଥିଲାଗି ଆସାମୀ କଲମ ଖୁଲା ବୁଲୁଛନ୍ତି, ସେ କୌଣସି ଆମେ ନ୍ୟାୟ ପାଇପାରୁନାହୁଁ। ଦୁଇ ବର୍ଷ ପରେ ମୋ ପାଖକୁ ଖବର ପହଞ୍ଚିଲା, ଇମ୍ରାନ ଖାଁ ସେଠି ଥିଲା। ଇମ୍ରାନ ଖାଁ ଲୋକଙ୍କ ଆଗରେ କହିଲା ଯେ ମୁଁ ଝାଡ଼ା ଯାଇଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି। ମୁଁ ତାପରେ ଖବର ନେଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ତାଙ୍କ ଦଳରେ ଠିଆ ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି କ'ଣ ସେ ଝାଡ଼ା ଯାଇଥିଲା? ଯେଉଁ ଲୋକ ଦେଖିଛି ତାକୁ, ଉପସ୍ଥିତ ଲୋକ ତାକୁ ଦେଖିଛନ୍ତି, ସଞ୍ଜୟ ସ୍ୱାଇଁ କି ମନୋଜ ମଲ୍ଲିକ କି ଆଉ ସେ ଇମ୍ରାନ ଖାଁକୁ, ଆମର ପ୍ରଥମ କଥା କହିବା କଥା ମୋର, ଯଦି ହେଇଥାନ୍ତା ସେଇ ତରିକୁନ୍ଦର ଇମ୍ରାନ ଖାଁକୁ ଆଣିକରି ଯଦି ତା ଠୁ କଥା ବାହାର କରିପାରିଥାନ୍ତେ ତାହେଲେ କେସ୍ ସମାଧାନ ହେଇଛନ୍ତାନି। ମୋର ଇଚ୍ଛା କହିବା କଥା ହେଉଛି, ମୋ କେସ୍କୁ ସିବିଆଇ ନଉ, ଇଏ ପାରିବେନି। ସିବିଆଇ ନଉ, ସିବିଆଇ ଆଣିକରି ତରିକୁନ୍ଦ ଇମ୍ରାନ ଖାଁକୁ, ତା ଠୁ କଥା ବାହାର କରୁ, କେସ୍ ଫାଇନାଲ ହେବ। ନ୍ୟାୟ ମାଗିବାରୁ ଜେଲରେ ପୁରାଇ ଦେଲା ପୋଲିସ ମାଙ୍କୁ 14 ଦିନ, ଓ ବିନା କାରଣରେ ପୁଅକୁ ବି ଉଠାଇ ନେଲେ। ଏପରିକି କ୍ୟାପିଟାଲ ଥାନା ଆଇଆଇସି ପରିବାର ପ୍ରତି ଅଶାଳୀନ ଆଚରଣ କରିଥିବା ଅଭିଯୋଗ ଆଣିଛି ଉଲ୍ଲାସଙ୍କ ପରିବାର। ବିଧାନସଭା ଆଗରେ ମୋ ମାଆକୁ ଏମିତି ଠେଲି ପେଲିକି ପକେଇ ଦେଇକି ନେଇଗଲେ। ନେଇଗଲା ପରେ ଯେତେବେଳେ କିଛି ମିଡ଼ିଆ ବନ୍ଧୁଙ୍କୁ ମୁଁ ସେଠି ଦେଖା କଲି, ସେଠି ଉପସ୍ଥିତ ଥିଲେ କିଛି ମିଡ଼ିଆ ବନ୍ଧୁ, ସେମାନେ ମୋତେ କ୍ୱେଶ୍ଚିନ୍ କଲେ ଯେ କ'ଣ ପ୍ରକୃତ ଘଟଣା। ମୁଁ କହିବା ଭିତରେ କ୍ୟାପିଟାଲ ଥାନାର ଆଇଆଇସି ଚକ୍ରବର୍ତ୍ତୀ ବାବୁ ମୋତେ ଜୋର ଜବରଦସ୍ତ ସେଠୁ ଉଠେଇ ନେଲେ। ଉଠେଇ ନେଇ ମୋତେ ଅଶାଳୀନ ଭାଷାରେ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ପରେ ମୋତେ କହିଲେ ତୋ ଭାଇ କୋଉଠି ଅଛି ଡାକ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆପଣ ଅଯଥାରେ ଏଥିରେ ଆମକୁ ଛନ୍ଦନ୍ତୁ ନାହିଁ। ମା ଆସିଥିଲା ନ୍ୟାୟ ପାଇଁ, ନ୍ୟାୟ ଯେହେତୁ ପାଇଲା ନାହିଁ ସେ ସେଠି ନ୍ୟାୟ ପାଇଁ ଏ ବିଧାନସଭାକୁ ଆସିଛି। ଆମ 3 ଜଣଙ୍କୁ ନେଇ ଝାଡ଼ପଡ଼ା ଜେଲରେ 14 ଦିନ କାଳ ରଖିଲେ। କଥା ହେଉଛି ଏ ରାଜ୍ୟ ସରକାର ଯୋଉ ଅଛନ୍ତି ବର୍ତ୍ତମାନ ରୁଲିଂ ପାର୍ଟି, ୟାଙ୍କୁ ନ୍ୟାୟ ମାଗିବାଟା ହେଉଛି ପ୍ରଥମ ପାପ। ବିଧାନସଭାରେ ଆତ୍ମାହୁତି ଉଦ୍ୟମ ପୂର୍ବରୁ ଉଲ୍ଲାସଙ୍କ ମା କିଭଳି ସମ୍ବିତ ରାଉତରାୟଙ୍କ ସହ କଥା ହେଉଛନ୍ତି ଶୁଣନ୍ତୁ। ଦୁଃଖ ଶୁଣି ନ୍ୟାୟ ତ ଦୂରର କଥା, ଉଲ୍ଲାସଙ୍କ ଭାଇ ବୋହୂଙ୍କୁ ବି ଧମକାଇବାକୁ ପଛାଇ ନଥିଲେ। ମାନେ କିଛି ବୁଝିପାରୁନି ସଂଯମ ଚକ୍ରବର୍ତ୍ତୀ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ 2 ବର୍ଷ ଭିତରେ ମତେ କିଛି ଦେଖାକରି କହିଛି କି? ଆଗ ସଂଯମ ଚକ୍ର ମତେ କିଛି କହୁଛ ତମେ? ମୁଁ ତମ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ ପଚାରିଛି କି 2 ବର୍ଷ ଭିତରେ କୋଉ କ୍ରାଇମ ବାଜେ ବେଳେ ତମକୁ କହିଥିଲା ଯେ ମୁଁ ତମକୁ ସୁରକ୍ଷା ଦଉଛି ବୋଲି? ମୁଁ ତମ ନାଁ କେସ୍ ଟା ଠୁକି ଦେବି ତ ବାହାନା ନେଇ ଜାଣିଛ କଥା? କୋଉ କ୍ରାଇମ ବାଜେ ତମକୁ କହିଥିଲା? କାହାର ସମ୍ପର୍କ ଥିଲା? ମିଛଟା ଜାଣିଲେ ତା ଦ୍ୱାରା କହିପାରିବ କଣ ହଉଛ ତମେ? କୋଉ କ୍ରାଇମ ବାଜେ ବେଳେ ତମକୁ କହିଥିଲା ଯେ ମୁଁ ତମକୁ ସୁରକ୍ଷା ଦଉଛି ବୋଲି? ମୁଁ ତମ ନାଁ କେସ୍ ଟା ଠୁକି ଦେବି ତ ବାହାନା ନେଇ ଜାଣିଛ କଥା? କୋଉ କ୍ରାଇମ ବାଜେ ତମକୁ କହିଥିଲା? କାହାର ସମ୍ପର୍କ ଥିଲା? ମିଛଟା ଜାଣିଲେ ତା ଦ୍ୱାରା କହିପାରିବ କଣ ହଉଛ ତମେ? 2016 ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ମା। ଏବେ ପ୍ରଶ୍ନ ଉଠୁଛି, କିଏ ଏହି ସଞ୍ଜୟ ସ୍ୱାଇଁ, ମନୋଜ ମଲ୍ଲିକ ଓ ଇମ୍ରାନ ଖାନ? ତାଙ୍କୁ କାହିଁକି ପଚରାଉଚରା କରୁନି ପୋଲିସ? ଯଦି ଅପରାଧୀଙ୍କୁ ସମ୍ବିତ ଘଣ୍ଟ ଘୋଡ଼ାଉନାହାନ୍ତି ତେବେ ପରିବାରର ଦୁଃଖ କାହିଁକି ବୁଝୁନାହାନ୍ତି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଉଲ୍ଲାସଙ୍କ ପରିବାରକୁ ବାରମ୍ବାର ଦିଆଯାଉଛି ଧମକ? ଜଗତସିଂହପୁରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।